ମାମା ମାମା ଆଜି ପଖାଳ ଦିବସ ପାଇଁ କଣ ହେଇଛି? ଚାଲ ଦେଖିବ। ଆସ। କଣ ଗୋଟେ ଗୋଟେ କରିକିନା କହିଲ? ଏତେ ସାରା ଆଇଟମ ହେଇଛି ଆଜି। ଏଇଟା ହଉଛି ଦହି ପଖାଳ ଛୁଙ୍କା ହେଇଛି। ଏଇଟା ଚିକେନ କଷା। ହଉ। ଏଇଟା କଳା ବଇଁଶୀ ମାଛ ବେସର। ହଉ। ଏଇଟା ପାଣି ଆଖିଆ ମାଛ ଆମ୍ବୁଲ। ଇଏ ହଉଛି ସଜନା ଫୁଲର ପିଠଉ, ଚିଙ୍ଗୁଡ଼ି। ଇଏ ହଉଛି କଙ୍କଡ଼ା ଛେଚା। ଇଏ ହଉଛି ଶୁଖୁଆ। ଇଏ ହଉଛି ଟମାଟୋ ଚାରୁ। ଆଉ ଇଏ ହଉଛି ଅଣ୍ଡା ଆମଲେଟ। ଆଜି ପଖାଳ ଦିବସ ପୁରା ଜମିବ। ତମେ ଖାଉନ? ଯାଅ ଖାଇକି ଟେଷ୍ଟ କର, କେମିତି ହେଇଛି କହିବ। ଲଙ୍କାଟା କଣ କରିବୁ? ଲଙ୍କାଟା ସେଇଠି ରଖ, ନ ଖାଇବ ଯଦି। ହଁ, ଦେଖ କେମିତି ଟେଷ୍ଟ କର। ପଖାଳଟା ବଢିଆ ହେଇଛି। आमलेट भी बढ़िया है। चिकेन कषा तुम हाथ पूरा बढ़िया है। सांग आसनी खाई पारे।